ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସକାଳ ଟାଇମ୍ଟା କିଛି କାମ ହିଁ ନଥିଲା, କାହିଁକିନା ଘରେ ଆଜି କେହି ନାହାନ୍ତି। ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଏବେ ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ କେଡ଼େ ବଡ଼ ଘର, ସେ ଘରେ ମୁଁ ଏକେଲା ରହୁଛି। ତ ଦେଖିବା କେତେ ବଖରା ଘର ଭିତରେ ମୁଁ ଆଜି ଏକେଲା, ଆମେ ମା ପୁଅ ରହିବୁ। ତ ଦେଖିବା ଚାଲନ୍ତୁ। ଏଇଟା ହେଲା ଘରର ଏଣ୍ଟ୍ରି, ଦେଖନ୍ତୁ। ଏଠି ଆମ ଠାକୁର ଅଛନ୍ତି, ଏଇଟା ଆମ ଠାକୁର ଅଛନ୍ତି, ଏଇଟା ଆମ ବାବା ବୋଉ ଏଠି ଶୁଅନ୍ତି। ତ ଏ ଘର ବି ପୁରା ଫାଙ୍କା, ଦେଖିପାରୁଥିବେ ପୁରା ଫାଙ୍କା ଏ ଘର। ଏ ଘର ବି ପୁରା ଫାଙ୍କା, ଏ ଘରେ ବି କେହି ନାହାନ୍ତି। ଏଇଟା ଆକ୍ଚୁଆଲି ଆମ ଜ୍ୟୋତିରାଣୀଙ୍କ ରୁମ୍, ସେ ନାହାନ୍ତି, ତାଙ୍କ ରୁମ୍ ଆମେ ବନ୍ଦ କରିଦେଇଛେ। ଆଉ ଏଇଟା ରୋଷେଇ ଘର ଆମର। ରୋଷେଇ ଘରେ ମୁଁ ଆଜି ଏକୁଟିଆ ଭାତ ଖାଇବି, ମୁଁ ଆଉ ମୋ ପୁଅ, ସେଇଥିପାଇଁ ଭାତ ବି ବସେଇ ଦେଇଛୁ, ଭାତ ବି ବସେଇ ଦେଇଛୁ। ତାପରେ ଚାଲନ୍ତୁ ଦେଖିବା ପୁରା ବୁଲିକି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଆଜି ଏଇ ଘର ଭିତରେ ଏକା। ଆଉ ଏଇଟା ବି ଗୋଟେ ରୁମ୍, ଦେଖିପାରୁଥିବେ ଏଇଟା ପୁରା ରୁମ୍ ଖାଲି ଅଛି। ଏଇ ୟା ଭିତରେ କ'ଣ ଗୋଟେ ମଦ ବୋତଲ ଥୁଆ ହେଇଛି, କିଛି ନା। କାହିଁ କୋଳି? ମୋ ପୁଅର କୋଳି ପଡ଼ିଗଲା, ସେ କୋଳି ଖାଇବ ବୋଲି ହେଉଛି। ଉଠ, ଆମେ କୋଳି ଆମ ଘର ପାଖେ ଗଛଟାରେ କୋଳି ଲଗେଇଥିଲୁ, ଚାଲନ୍ତୁ ଦେଖିବା। ତ ଆଜି ଆମେ ଘର ଭିତରେ ମା ପୁଅ ହିଁ ଏକୁଟିଆ। ମୋ ପୁଅ ଖେଳୁଛି, ପୁଣି ଟିକେ ଟିକେ ମାମା ମାମା ହେଇ କାନ୍ଦିକି ପଳଉଛି, ଦେଖିପାରୁଥିବେ। ତ ମୋତେ ଏକୁଟିଆ ଆଜି କିଛି ହିଁ ଭଲ ଲାଗୁନି, ଖାଲି ଘରୁ ବାହାର ଘରୁ ବାହାର ହେଉଛି। ଆକ୍ଚୁଆଲି ମୋତେ ଏକୁଟିଆ ରହିବା ପାଇଁ ହିଁ ଭଲ ଲାଗେନି, ଭଲ ଲାଗେନି। ଆଉ ଆମ ଟିଭିଟା ତ ବି ଖରାପ ହେଇଯାଇଛି, ନହେଲେ ଟିଭି ଥିଲେ ମୁଁ ଟିଭି ଦେଖିଥାନ୍ତି। ଟିଭି ଦେଖିଲେ ମୋର ଟାଇମ୍ ପାସ୍ ହେଇଯାଇଥାନ୍ତା। ଏତେ ବଡ଼ ଘରେ ମୋତେ ଆକ୍ଚୁଆଲି ଭୟ ଲାଗୁଛି। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ଜଣେଇବେ। ଏବେ ମୋ ଭାତ ବି ଉତରି ଗଲାଣି, ଭାତ ବି ହେଇଯିବ। ଭାତ ଆଳୁ ସିଝେଇଦେବୁ, ଆମେ ମା ପୁଅ ଆଜି ଖାଇବୁ। ଏକୁଟିଆ ରହିଲେ ମୋର କିଛି ମାନେ ଖାଇବାକୁ ବି ଇଚ୍ଛା ହୁଏନି। ତ ଦେଖିପାରୁଥିବେ ଏବେ ଆମେ ମା ପୁଅ ପୁରା ଏକୁଟିଆ ଘର ଭିତରେ, ରାନ୍ଧିଦେବୁ, ଖାଇବୁ, ଶୋଇବୁ। ଆଉ ଜଣା ନାହିଁ ସମସ୍ତେ କେତେବେଳେ ଆସିବେ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କାହିଁକି ଏକୁଟିଆ ଆଜି ଘରେ ଅଛି, ତ ଆଜି ଆମ ଗୋଟେ ମାଉସୀଙ୍କର ଡେଲିଭରି ହେବାର ଅଛି। ତ ସେଥିପାଇଁ ସମସ୍ତେ ଆମ ଘରୁ ମେଡ଼ିକାଲ ଯାଇଛନ୍ତି। ଦୁଃଖର କଥା, କେମିତି ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ତାଙ୍କର ଭଲରେ ଭଲରେ ଡେଲିଭରି ହେଇଯାଉ। ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିବା, କ'ଣ ଖୁସି ଖବର ଆସୁଛି ଦେଖିବା। ତ ଆଜି ଦିନକ ଭିତରେ ମୁଁ ଯାହା କରିବି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଆଜି ମୁଁ ଏକୁଟିଆ ହିଁ ଅଛି। ଏକୁଟିଆ ବହୁତ ବୋରିଂ ଲାଗିବ, ଭାବିଲି ମୁଁ ଆପଣମାନଙ୍କ ସହିତ ଜଡ଼ିତ ରହିବି। ତ ମୋ ପାର୍ଟନର୍ ଥିଲେ ବି ଟାଇମ୍ଟା ଜଣା ପଡ଼ିନଥାନ୍ତା। ଦୁଃଖର କଥା କି ମୋ ପାର୍ଟନର୍ ବି ମୋ ପାଖେ ନାହାନ୍ତି ଆଜି। ତ ବହୁତ ଦିନ ହେଲା ମୁଁ ଆଉ ମୋ ପାର୍ଟନର୍ ଅଲଗା ଅଲଗା ରହୁଛୁ। ତ ସେ ମାଉସୀ ଶାଶୁଙ୍କ ଘରକୁ ପଳାଇଛନ୍ତି, ମୁଁ ଘରେ ରହୁଛି। ତ ମୋ ପାର୍ଟନର୍ ଥିଲେ ଭିଡ଼ିଓ ଡେଲି ଆସେ, ତ ସେଥିପାଇଁ ମୋ ପାର୍ଟନର୍ ନାହାନ୍ତି ବୋଲି ଭିଡ଼ିଓ ଏବେ ଡେଲି ଆସିପାରୁନି। ତ କ'ଣ କରିବା, ଦୁଃଖର କଥା। କେବେ ମୋ ପାର୍ଟନର୍ ମାନେ ମାନେ ସବୁଦିନ ପାଇଁକା ଆସିବେ, ସେଟାକୁ ୱେଟ୍ କରିବା ଆଜି। ତ ଆଜି ସେ ଯେଉଁ କାମ ପାଇଁ ଯାଇକି ମାଉସୀ ଶାଶୁଙ୍କ ଘରେ ଅଛନ୍ତି, ତ ଆଜି ତାର ଆସିବ ରେଜଲ୍ଟ। ତ ରେଜଲ୍ଟ କ'ଣ ଆସୁଛି ଆମେ ଇଭିନିଂ ନାଇଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖାଯାଉ ଘର ଲୋକ କେତେବେଳେ ଆସୁଛନ୍ତି, କାହିଁକିନା ମୋତେ ଏକୁଟିଆ ରହିବା ପାଇଁ ଭଲ ଲାଗେନି। ଭଲ କ'ଣ, ମୋତେ ଆକ୍ଚୁଆଲି ଭୟ ହିଁ ଲାଗେ। ତ ମୁଁ କ'ଣ କରିବି ବି ଜାଣିପାରୁନି। ତ ହଉ, ଦେଖାଯାଉ କ'ଣ ହେଉଛି। ଭାତ ବସେଇଛି, କ'ଣ ଟିକେ ଆଳୁ ଫାଳୁ ସିଝେଇ ଦେଲେ ଆମେ ଆପଣଙ୍କର ହେଇଯିବ, ଖାଇଦେବୁ। ଖାଇସାରିଲା ପରେ ମୋ ପୁଅକୁ ଗାଧେଇ ଦେବି, ଗାଧେଇକି ମା ପୁଅ ଟିକେ ଶୋଇପଡ଼ିବୁ। ତ ଆମ ଘରେ ଜାଣିଛନ୍ତି କେହି ନଥିଲେ ମୁଁ ଖାଇକି ଶୋଇପଡ଼େ। ତ ଦେଖିବା କ'ଣ ହେଉଛି। ଯେତିକି ବି ଦୁଃଖ ଲାଗୁଛି, ସେତିକି ବି ଖୁସି ଲାଗୁଛି। ଗୋଟେ ନୂଆ ନୂଆ ମେମ୍ବର ଆମ ଘରକୁ ଆସିବାକୁ ଯାଉଛି। ତ ନୂଆ ମେମ୍ବର ଆସିବାରେ ଯେତିକି ଖୁସି, ମନଟା ପୁଣି ସେତିକି ଦୁଃଖ ହିଁ ହେଇଯାଉଛି, କାହିଁକି ନା ଆମ ମାଉସୀଙ୍କ କଣ୍ଡିସନ୍ ହିଁ ଭଲ ନାହିଁ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ମାଉସୀଙ୍କ ପାଇଁ ଟିକେ ଠାକୁରଙ୍କ ପାଖେ ପ୍ରେ କରନ୍ତୁ, ତ କେମିତି ସେ ଜଲ୍ଦି ଜଲ୍ଦି ଡେଲିଭରି ଭଲରେ ଭଲରେ ହେଇଯାଉ, ତ କେମିତି ଜଲ୍ଦି ସେ ଭଲ ହେଇ ଘରୁ ପଳାଇ ଆସନ୍ତୁ। ତ ମୁଁ ବି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ତ ଆପଣମାନେ ବି ଟିକେ ଠାକୁରଙ୍କ ପାଖେ ପ୍ରାର୍ଥନା କରନ୍ତୁ, ତ କେମିତି ସେ ଟିକେ ଭଲରେ ଭଲରେ ଫେରି ଆସନ୍ତୁ। ଆଉ ହଉ, ଏବେ ଚାଲ ଯିବା, ଦେଖିବା ଭାତ ହେଲାଣି ନା ନାହିଁ। ତ ଭାତ ହେଇସାରିଲା ପରେ ଆଳୁ ସିଝେଇ ଦେବୁ, ମା ପୁଅ ଚକୁଟେଇକି ଖାଇଦେବୁ ମିକ୍ସଚର୍ ଫିକ୍ସଚର୍ ପାଗ କରିକି। ତ ଆଉ କ'ଣ କରିବା? ଏଇ ତ ଜୀବନ ଆଉ। ଆଉ ଆଜି ଆମ ଘରକୁ ଆଜି ୟା କାଲି, କାହିଁକି ନା ସେ ଭୁବନେଶ୍ୱର ଆଜି ଗଲେ ଡେଲିଭରି କେତେବେଳେ ହେବ, କ'ଣ ହେବ, ସେଟା ଆମେ ମୁଁ ଜାଣିନି। ତ ସେ ଖବର ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖାଯାଉ କ'ଣ ହେଉଛି, କେତେବେଳେ ଖୁସି ଖବର ଆସି ପହଞ୍ଚୁଛି କି କ'ଣ ହେଉଛି, ଦେଖାଯାଉ। ତ ରହୁଛି, ଦେଖାହେବ ପୁଣି ଆଉ ଗୋଟେ ସେକେଣ୍ଡ ପାର୍ଟ ତ ନୁହେଁ, ତ ଏଇ ଭିଡ଼ିଓରେ ଦେଖାହେବ। ତ ଏଇ ଏବେ ପାଇଁ ଏତିକିରେ ରହୁଛି। ତାପରେ ବି ମୁଁ ଯାହା କରିବି, ଆପଣମାନଙ୍କୁ ସେୟାର କରିବି। ଏବେ ସାଙ୍ଗମାନେ, ଘର ଭିତରେ ମୁଁ ଆଜି ପୁରା ଏକୁଟିଆ। କ'ଣ କରିବି ମୁଁ ଜାଣିପାରୁନି। ମୋତେ ଏକୁଟିଆ ହିଁ ଭଲ ଲାଗେନି। କ'ଣ କରିବି? ହଉ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କ'ଣ ସକାଳ ବେଳା କରନ୍ତି କହିବେ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା। ଆଉ କୋଳି କିଏ ଖାଇବା, ଆସନ୍ତୁ। ଆମ ଘର ପାଖେ ଗୋଟେ ଗଛରେ କୋଳି ହିଁ ହେଇଛି। ଆସନ୍ତୁ ଖାଇବା, ଚାଲ।